ବାଇସିଙ୍ଗା ଗାଁଟା ଗୋଟେ ଛକ ଯେଉଁଥିରେ କି ମୁଖ୍ୟ ଗାଁଟା ରହୁଛି ରାସ୍ତାର ଡାହାଣ ପାର୍ଶ୍ୱରେ, ବାଁ ପଟରେ ସାଇଟ୍ରେ ରହୁଛି, କିନ୍ତୁ ସେ ସାଇକଡ଼ରେ ଯେଉଁ ରାସ୍ତାଟି ଯାଇଛି ଆପଣଙ୍କର କାଠପାଳ ମାଇନ୍ସ, ଆପଣଙ୍କର ବିରାଶାଳ ଗାଁ, ଗୋଟେ ବଡ଼ ବଡ଼ ଜାଗାକୁ ସେ କନେକ୍ଟ କରୁଛି। ସେଇ ଭିତରେ ଆପଣଙ୍କର ଖଟକୁରା ଗାଁ ଅଛି, ଏ ବାଇସିଙ୍ଗା ପରେ ଆଉ ଗୋଟିଏ ଗାଁ ଅଛି ବାଁ ପଟେ, ସେଠି ମଧ୍ୟ ଆପଣଙ୍କର ମନ୍ତ୍ରୀଙ୍କର ଯିଏ ଘନିଷ୍ଠ ସହଯୋଗୀ ଶଙ୍କରଲାଲ ଖେମକା, ତାଙ୍କର ରିଫ୍ୟାକ୍ଟୋରିଜ୍ ପ୍ଲାଣ୍ଟ ଅଛି, ଯେଉଁଠିକି ସେ ଜିନିଷ ସେଠିକି ବଡ଼ ବଡ଼ ଟ୍ରଲର, ବଡ଼ ବଡ଼ ଟ୍ରକ୍ ସବୁ ଇକ୍ୱିପମେଣ୍ଟସ୍ ଆସେ ଏବଂ ତାଙ୍କର ସେ ଯେଉଁ ପ୍ରଡକ୍ଟ ଗୁଡ଼ା ଟ୍ରାନ୍ସପୋର୍ଟ ହୋଇକି ବାହାରକୁ ଯାଏ। ତ ମନ୍ତ୍ରୀଙ୍କର ମଧ୍ୟ ସେଥିରେ ଭାଗିଦାର ରହିଛି, ମନ୍ତ୍ରୀଙ୍କର ମଧ୍ୟ ସେଥିରେ ଅଂଶଧନ ରହିଛି, ଆମେ ସମସ୍ତେ ଜାଣୁଛୁ। କିନ୍ତୁ ଯଦି ଓଭରବ୍ରିଜ୍ ହୋଇଯିବ, ତାହେଲେ ସେଠି ବଡ଼ ବଡ଼ ଟ୍ରଲର ବା ବଡ଼ ବଡ଼ ଟ୍ରକ୍ କୌଣସି ପ୍ରକାର ପ୍ଲାଏ କରିପାରିବ ନାହିଁ, ଯିବା ଆସିବା କରିପାରିବ ନାହିଁ, ତେଣୁ ତାଙ୍କୁ ଏଇଟା ଇନକନଭିନିଏନ୍ସ ହେବ ତାଙ୍କର ପ୍ଲାଣ୍ଟ ଚାଲିବା ପାଇଁ। ସେ ଯୋଗୁଁ ପ୍ରକୃତ ପକ୍ଷେ ମନ୍ତ୍ରୀ ବିରୋଧ କରୁଥିଲେ, ସେଇ ଯୋଗୁଁ ଯେ ଏଠି ଓଭରବ୍ରିଜ୍ ଯଦି ହେବ ତାହେଲେ ବଡ଼ ବଡ଼ ଟ୍ରକ୍ ଆସିପାରିବ ନାହିଁ, ବଡ଼ ବଡ଼ ଟ୍ରକ୍ ଏ ବାଟରେ ଯାଇପାରିବ ନାହିଁ, ସେଇ ଯୋଗୁଁ ପ୍ରମୁଖ କାରଣ ହେଲା ମନ୍ତ୍ରୀ ସେଇ ଯୋଗୁଁ ବିରୋଧ କରୁଥିଲେ। ବ୍ରିଜ୍ଟା ହେଲା ଏଥିରେ କାମ, ଆପଣଙ୍କର ବାଇସିଙ୍ଗାର ଲୋକମାନେ ଘନିଷ୍ଠ ବହୁତ ଭାବରେ ଆନ୍ଦୋଳନ କଲେ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଓଡ଼ିଶାର ବିକାଶ ପାଇଁ ସବୁବେଳେ ତତ୍ପର, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଜଗିବା ପାଇଁ ସବୁବେଳେ ତତ୍ପର, ଏ ଲୋକମାନେ ଥରେ ମନ୍ତ୍ରୀଙ୍କର ପ୍ରୋଗ୍ରାମ ଥାଏ କାମାକ୍ଷାନଗରରେ, ଏମାନେ ମେମୋରାଣ୍ଡମ୍ ନେଇ ବାଇସିଙ୍ଗାର ଆବାଳ ବୃଦ୍ଧ ବନିତା ଯାଇ ମନ୍ତ୍ରୀଙ୍କୁ ଭେଟିଥିଲେ ଜିରଡ଼ାମାଳିଠାରେ। ମନ୍ତ୍ରୀ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ସ୍ୱାର୍ଥ ମାନେ ନିଶ୍ଚିତ ଭାବରେ ସେ ଜିନିଷ ହେବ, କୌଣସି ଅନ୍ୟ କାହାର ସ୍ୱାର୍ଥ ଦେଖାଯିବ ନାହିଁ, ସମୂହ ସ୍ୱାର୍ଥ ଦେଖିକରି ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ତାପରେ ମନ୍ତ୍ରୀଙ୍କର ଇଣ୍ଟରଫରେନ୍ସରେ, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାମଟା ହେଲା, ଅଦରୱାଇଜ୍ ହୋଇପାରିନଥାନ୍ତା। ଆଜ୍ଞା, ବାଇସିଙ୍ଗାର କ'ଣ ସବୁ ପ୍ରମୁଖ ସମସ୍ୟା ଅଛି? ବହୁତ ସମସ୍ୟା, ଆମ ବାଇସିଙ୍ଗାର ବିଭିନ୍ନ ସମସ୍ୟା ଅଛି। ବର୍ତ୍ତମାନ ଗୋଟେ 66 ଲେଖା 2-4 ବର୍ଷ ତଳେ ପାଣି, ମାନେ ସ୍ୱଚ୍ଛଳ ଧାରା ପାଣି ପାଇପ୍ କରିଥିଲେ, ବସେଇଥିଲେ, 66 ଜଣ ଏଗାରୁ ପାଣି ପାଇଲେଣି, 66 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବିଭୁ ସରପଞ୍ଚ ଅମଳରେ। ତାପରେ ଅବଜେକ୍ସନ୍ ଆମେ କଲାଠୁ ଆଉ 2-3 ବର୍ଷ ହେଲା ଗୋଟେ ସ୍ୱଚ୍ଛଳ ଧାରା ପାଣି ପାଇପ୍ ହେଇଛି, ଯାହାଦ୍ୱାରା କି ଆମର ପାଣି ଯେଉଁ ମେସିନ୍ ପାଖରୁ କନେକ୍ସନ୍ ହେଇଛି 2.5 ଇଞ୍ଚିଆ ପାଇପ୍, ବିଭୁ ସରପଞ୍ଚ କରିଥିଲେ ପୂର୍ବତନ ସରପଞ୍ଚ, କିନ୍ତୁ ଇଆଡ଼କୁ ହେଇଛି ଏଇଠୁ ଇଆଡ଼କୁ ମାନେ 3 ଇଞ୍ଚିଆ, ଏଇ ଯେଉଁ 100 ମିଟର ହେଇଛି 2.5 ଇଞ୍ଚିଆ ପାଣି ପ୍ରେସର ପାଉନି, ହେକରେ ଆମର ହରିଜନ ସାହି ଆଦିବାସୀ ସାହି କେହି ପାଣି ପାଇବା ପାଉନାହାନ୍ତି, ପାଣି ଗୋଟେ ମାଠିଆ ଯୋଡ଼େ ମାଠିଆ ହେଇଗଲା କ'ଣ ପାଣି ପାଇବା? ହଁ ଏବେ ବି ଆଚ୍ଛା, ଏଇଟା କମ୍ପ୍ଲେନ୍ ଦରଖାସ୍ତ ମୁଁ ଗୋଟେ ସରପଞ୍ଚକୁ ଦେଇଛି, ସରପଞ୍ଚ କହିଲେ ତା ଦିଅନ୍ତୁ ମୁଁ ଯାଇକି କହିକିରି ନୂଆ ପାଇପ୍ ଏବେ ପକେଇବି। ମୁଁ କହିଲି ଏମିତି ତ ଗଲାଣି 3 ବର୍ଷ, ମାନେ କଥା ତମେ କେହି ବୁଝୁନ କ'ଣ? ଏଇଟା ଏଇଟା ଗୋଟେ ଆମର 1 ନମ୍ବର ସମସ୍ୟା। ତା'ପରେ ସ୍କୁଲରେ, ହାଇସ୍କୁଲ ଆମର 5 ସ୍କୁଲ କରାହେଇଛି, କିନ୍ତୁ ସ୍କୁଲରେ ଟିଚର ଅଭାବ, ସଂସ୍କୃତ ରୂପାନ୍ତରଣ କରିଛନ୍ତି ବୋଲି ସରକାର କହୁଛନ୍ତି? ହଁ, ରୂପାନ୍ତରଣ କ'ଣ, ସଂସ୍କୃତ କଲର ମାରିକି, କଲର ମାରିକିରି କଥା ହେଉଛି, 5 ସ୍କୁଲ ଟିଚର ଅଭାବ, କ'ଣ ସଂସ୍କୃତ ଟିଚର ନାହିଁ, କଲର ମାରିଲେ ଲାଭ କ'ଣ? କିଛି ଲାଭ ନାହିଁ। ମୁଁ କହିଲି ଆଚ୍ଛା 5 ବର୍ଷ ସରିଲାଣି, ତମେ ଜମା ଯୋଡ଼େ 3 ବିଷୟ ସବଜେକ୍ଟ ପଢ଼ିଛ, ବାଲିଗଡ଼ରୁ ଆସିବ ଡେପୁଟେସନ୍ରେ, ମାନେ ଗୋଟେ ସପ୍ତାହକୁ ଦିନେ ସେ ସଂସ୍କୃତ ପଢ଼େଇବେ? ଏଇଠି କ'ଣ ପାଇଁ ରଙ୍ଗ ମାରିକିରି ଖାଲି ଲୋକ ଦେଖାଣିଆ ଇଏ କରିକି ବିଲ୍ ଉଠେଇକିରି ଖାଇବ, ଏଇଆ ଆଉ ଧନ୍ଦା ଆଉ କିଛି ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।